ଆମର ଅନୁରୋଧ ରକ୍ଷା କରି ପାଣି ଆସି ପହଞ୍ଚି ଯାଇଛି। ମା ଭଉଣୀ ମାନେ ସମସ୍ତେ ବସି ମାଙ୍କର ଯାତ୍ରା ଦେଖନ୍ତୁ। ଯେହେତୁ ପାଣି ସରି ଯାଇଥିଲା, ପାଣି ପହଞ୍ଚି ଯାଉଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ସେ ନିଜ ନିଜ ଦାୟିତ୍ୱରେ ରୁହନ୍ତୁ, କୌଣସି ଅପ୍ରୀତିକର ସୃଷ୍ଟି କରନ୍ତୁ ନାହିଁ ଏବଂ ନିଜ ନିଜର ମା ମାଉସୀ ମାନଙ୍କୁ ଅନୁରୋଧ ନିଜ ନିଜର ଅଳଙ୍କାର ଏବଂ ମୋବାଇଲ ପଇସା ନିଜ ସୁରକ୍ଷାରେ ରଖନ୍ତୁ। ଜଣେ ଭକ୍ତବୃନ୍ଦ ନାହାଗଣ୍ଡା ସନାତନ ସେଠୀ ଆମ ଅନୁଷ୍ଠାନକୁ 100 ଟଙ୍କା ଦାନ କରିଛନ୍ତି। ସେ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କଣ କହୁଛି ତୁ କଣ ମତେ କହୁଛୁ? ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଏଇ ବାଘଗଡ଼ା ଗ୍ରାମରେ। ଶାନ୍ତି ଶୃଙ୍ଖଳ ଭାବରେ ନିଜ ନିଜର ମୋବାଇଲ ମନି ପର୍ସ ଅଳଙ୍କାର ନିଜ ନିଜର ଦାୟିତ୍ୱରେ ରୁହନ୍ତୁ, କୌଣସି ଝଗଡ଼ାଝାଣ୍ଟି ଏବଂ ଅପ୍ରୀତିକର ସୃଷ୍ଟି କରନ୍ତୁ ନାହିଁ। ଆପଣମାନଙ୍କ ବିଶେଷ ଅନୁରୋଧ। ଯେଉଁ ଭାଇମାନେ ଏବଂ ମା ମାନେ ଛାତ ଉପରେ ଅଛନ୍ତି ସେ ନିଜ ନିଜର ଦାୟିତ୍ୱରେ ରୁହନ୍ତୁ। ମାଙ୍କର ମିଳନ ଆରମ୍ଭ ଆଉ ଟିକେ ମାଙ୍କର ଅପାର କରୁଣା ଲାଭ କରନ୍ତୁ। ଯୁଗ ଯୁଗାନ୍ତକାରୀ ମା କରୁଣାମୟ ଜଗତ ଜନନୀ ମା ମଙ୍ଗଳାମୟ ମା କରୁଣାମୟ ମା କାଳୀ ଆଜି ଆମ ଗ୍ରାମରେ ପ୍ରବେଶ କରିଛନ୍ତି। ଆଜି ସେ ବାଖରଘଟା ଆଜି ଗ୍ରାମ ଧନ୍ୟ ହୋଇଯାଇଛି କେବଳ ସେ ଶ୍ରୀ ମା ଦଣ୍ଡକାଳୀଙ୍କ ପାଇଁ। ଅଗଣିତ ଦର୍ଶକ ଅଗଣିତ ଭକ୍ତବୃନ୍ଦ ଏଇ ବାଖରକଟା ଗ୍ରାମରେ ଦାଦ ଦୋଳ ଅନୁକୂଳ ଦାଣ୍ଡ ବାରି ସମସ୍ତ ଚତୁର୍ଦିଗରେ ସମସ୍ତ ଭକ୍ତ ବୃନ୍ଦଙ୍କର ପାଦ ପଡ଼ିଯାଇଛି। ସେ ମାଙ୍କର ଭକ୍ତଙ୍କର ପାଦ, ସେଇ ପାଦ ଲାଗି ଆଜି ବାଖରକଟା ଧନ୍ୟ ହୋଇଯାଇଛି କେବଳ। ଏଇ ମାଟି ଆଜି ସ୍ୱର୍ଗରେ ପରିଣତ ହୋଇଯାଇଛି କେବଳ ମା ଦଣ୍ଡକାଳୀଙ୍କର ଅମର କରୁଣାରୁ। ଏଇ ମାଟି ଆଜି ସ୍ୱର୍ଗ ହୋଇଯାଇଛି କେବଳ ମା ଦଣ୍ଡକାଳୀ ଆଉ ମହାଦେବଙ୍କର ଅପୂର୍ବ ମିଳନରୁ। ଦେଖନ୍ତୁ
ସୁନ୍ଦର ପରିବେଶ ସୃଷ୍ଟି ହୋଇଛି କେବଳ ମା ଦଣ୍ଡକାଳୀଙ୍କ ଯୋଗୁଁ। ଆଉ ସେ ପରିବେଶକୁ ଶାନ୍ତିମୟ ପରିବେଶକୁ ସୁନ୍ଦରମୟ ପରିବେଶକୁ ଆମେ ସମସ୍ତେ ସୁନ୍ଦର ହିଁ କରିବା, ଅସୁନ୍ଦର କରିବା ନାହିଁ। ମଙ୍ଗଳମୟୀଙ୍କ କାର୍ଯ୍ୟକୁ ଆମେ ମଙ୍ଗଳମୟ ହିଁ କରିବା, ସୃଷ୍ଟି କରିବା ନାହିଁ। ଯେ ଅମଙ୍ଗଳ ସୃଷ୍ଟି କରିବ, ଯେ ଅଶାନ୍ତି ତାରି ଅପରାଧ କେବଳ ସେ ମା ଦଣ୍ଡକାରୀ ହିଁ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ସମସ୍ତଙ୍କୁ ଏହି ବାଖରକଟା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି ଆଉ କିଛି ସମୟ ଏଇ ଯୋଉ ଆମର ମହାମିଳନ ପଞ୍ଚ ମହାଦେବ ପଞ୍ଚକାରୀଙ୍କର ଅପୂର୍ବ ମହାମିଳନ ଯାତ୍ରା ଆମେ ଉପଭୋଗ କରିବା। କୌଣସି ପ୍ରକାର ଶାନ୍ତିର ସହିତ ସମାଧାନ କରିବା। ସମସ୍ତେ ନିଜ ନିଜକୁ ପଚାରି ବୁଝି କୌଣସି ପ୍ରକାର ଅପ୍ରୀତିକର ପରିବେଶ ସୃଷ୍ଟି କରିବେ ନାହିଁ। ଏହି ମଙ୍ଗଳମୟୀ କାଳୀଙ୍କର ପରିବେଶ, ଏହି ମହାଦେବଙ୍କର ପରିବେଶ ଆଉ ଯୁଗ ଯୁଗ କେବଳ ମାଙ୍କର ହିଁ ଜୟ ହୋଇ ଆସିଥାଏ। ମାଙ୍କର ସେ ଶକ୍ତି ଆଗରେ ସମସ୍ତ ଶକ୍ତି ହାର ମାନିଥାଏ। ସେଇ ମଙ୍ଗଳମୟୀ ଆଦି ଶକ୍ତି ମା ଦଣ୍ଡକାରୀ ସମସ୍ତଙ୍କର ମଙ୍ଗଳ କରିବେ ନିଶ୍ଚୟ। ଏଥିରେ ସନ୍ଦେହ ଯୁଗ ଯୁଗ ତାଙ୍କର ହିଁ ଜୟ ହୋଇ ଆସୁଅଛି। ପ୍ରତିଟି ଯୁଗରେ ପ୍ରଭୁ ଅବତାର ନିଅନ୍ତି କୃଷ୍ଣକୁ ଦମନ କରି ପନ୍ଥକୁ ପାଳନ କରିବା ପାଇଁ। ଆଉ ଏହି କରିଯୁଗରେ ମଧ୍ୟ କୃଷ୍ଣକୁ ଦମନ କରିବା ପାଇଁ ପନ୍ଥକୁ ପାଳନ କରିବା ପାଇଁ ସେ ଅବତାର ନିଶ୍ଚୟ ଦେଇ ସାରିଛନ୍ତି। ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଉ ପ୍ରତିଟି ଯୁଗରେ ଅବତାର ନିଅନ୍ତି କେବଳ ସେହି ମାଙ୍କର ଶକ୍ତିକୁ ଆଶ୍ରା କରି କେବଳ ଅସୁରମାନଙ୍କୁ ବିନାଶ କରିଥାନ୍ତି ପ୍ରଭୁ। ତେଣୁ ଯୁଗ ଯୁଗ ସେ ମାଙ୍କର ହିଁ ଜୟ ହୋଇ ଆସିଥାଏ। ଆଉ ଆଗକୁ ମଧ୍ୟ ସେ ମାଙ୍କର ହିଁ ଜୟ ରହିଥିବ। ମା ଦଣ୍ଡକାଳୀ ଆସିଲେ ଆସ ନ ବିଜେଡି ହେଲେ आपने पैसा मिले ଦେଖନ୍ତୁ କିପରି ଭୋରି ଭୋରି ନାଚି ନାଚି ପଞ୍ଚ ମହାଦେବ ପଞ୍ଚ କାରୀଙ୍କର ଅପୂର୍ବ ମହାମିଳନ ହେବାକୁ ଯାଉଅଛି। ଦେଖନ୍ତୁ କିପରି ସୁନ୍ଦରମୟ ଭାବରେ ସମସ୍ତ ଦଣ୍ଡର ମହାଦେବ କାରୀ ମିଶି କିପରି ସେମାନେ ଆନନ୍ଦର ସହିତ ନାଚି ନାଚି ଧାରି ଧାରି ଖୁଲି ଖୁଲି ଯାଉଛନ୍ତି। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ତୁଲାଇବା ପାଇଁ ସମସ୍ତ ମାନେ ପଇସା ପିଇଲେ ସେ ପଇସାକୁ ଭାଲିରେ ବଟାନ୍ତୁ। ସେମାନେ ପଇସା ପିଇଲେ ସେ ପଇସାକୁ ବଟାନ୍ତୁ। ମାନେ ଆମର ଭଲିନ୍ଦ୍ର ପିଲାମାନଙ୍କୁ ଏକ ବିଶାଳ ଘଟଣା ଦକ୍ଷିଣ ଭଲିନ୍ଦ୍ର ପିଲାମାନଙ୍କ ହାତରେ ଦିଅନ୍ତୁ। ଜଣେ ପ୍ରିୟ ଭକ୍ତବୃନ୍ଦ ଓଳମ୍ବା ଗଣପତି ସାହୁ ସାବତ ଆମ ଅନୁଷ୍ଠାନକୁ 500 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କରୁଛନ୍ତି ତାଙ୍କର ଜଣେ ବନ୍ଧୁ ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ପାଖରକଟା ଜୟଦେବ ଗୌଡ଼ ଆମ ଅନୁଷ୍ଠାନକୁ 100 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ବିଶେଷ ଅନୁରୋଧ, କୌଣସି ଝଗଡ଼ାଝାଣ୍ଟି କରନ୍ତୁ ନାହିଁ ଏବଂ ସୁରକ୍ଷାରେ ମାଙ୍କର ଅପାର କରୁଣା ଲାଭ କରନ୍ତୁ। ଦୟାକରି ଏକ ସୁନ୍ଦର ପର୍ଯ୍ୟାୟରେ ମାଙ୍କର ମହାମିଳନ ଲିଙ୍ଗ ପିଲାମାନେ ପଇସା ଆମର ପାଖରେ ରଖନ୍ତୁ। ଏକ ସୁନ୍ଦର ପରିବେଶରେ ସୁନ୍ଦର ମିଳନର ଆୟୋଜନ ଭକ୍ତ ଏବଂ ମାଙ୍କର ଜଣେ ଭକ୍ତ ମୁଣ୍ଡମରେ ପୂର୍ଣ୍ଣ ଗୌଡ଼ 500 ଟଙ୍କା ଦାନ କରିଛନ୍ତି। ତାଙ୍କୁ ମହାମାରୀ ଦଣ୍ଡକାରୀ ଅବହେଳା କରୁଣା ଲାଭ କରନ୍ତୁ। नारी तू ही देवी पुरी ममता मंदिर तोरे भारी छूत तोरे भारी छूत अपार सागर तेणु भक्तबृंद नारी से देवी पुरी ममतार मंदिर नारी देवी पुरी ममतार मंदिर से माँ दंडकारी आज ममतार मंदिर सकल शक्तिर आधार सकल शक्तिमयी सकल करुणामयी तेणु समस्त आदि तांकरी निकटरे आमे तांकरी अपार करुणा को भूली पारिबा नहीं तांकरी आशीर्वाद को भूली पारिबा नहीं आज समस्ते तांकरी ममतार बंधा तांकरी डोरी रे आज बंधा जहाँ को से मांगर डोरी लगी से आज एठारे उपस्थित हुए ए मांकर सुंदरमय कार्य को परिलक्षित करुची तांकरी डोरी रे ए दुनिया आटनाट तांकरी डोरी रे ए दुनिया चलुची चलुथिबो मध्य प्रतिटी जुगरे से मांकर ही जय आसी थाए प्रतिटी जुगरे से मां को आम केवे भूली पार नहीं तेणु आज जो सुंदर परिवेश सृष्टि होती मंगलमय कार्य जो सृष्टि होती केवल
ତାଙ୍କରି ଯୋଗୁଁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଏଠାରେ ରୁଣ୍ଡ ହୋଇଛନ୍ତି କେବଳ ତାଙ୍କରି ପାଇଁ। ସମସ୍ତେ ଯେ ପରିଚାଳିତ ହେଉଛନ୍ତି, ଯିଏ ଯାହାର କାର୍ଯ୍ୟ କରୁଛି।